ନମସ୍କାର ସାଙ୍ଗମାନେ, ଶିବଶକ୍ତି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିବଶକ୍ତି। ସମସ୍ୟା ମଣିଷ ଜୀବନରେ କେତେବେଳେ ଆସେ, କେଉଁ ମୁହୂର୍ତ୍ତରେ ଆସେ, କାହାକୁ ପଚାରିକି ଆସେନି ନା ମଣିଷ ନିଜେ ବି ଜାଣିନଥାଏ। ଏବେ ଏହି ସମସ୍ୟା ପିଲାମାନଙ୍କ କ୍ଷେତ୍ରରେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ଏତେ ବଢ଼ିଯାଇଛି ଯେ କହିଲେ ନ ସରେ। ଯାହାକୁ ପଚାର, "ଭାଇ, କେମିତି ଅଛୁ?" "କହନି ରେ ସାଙ୍ଗ, ଏତେ ସମସ୍ୟା ମୋର, ଏତେ ପ୍ରୋବ୍ଲେମ୍ ଭିତରେ ଅଛି, ମୁଁ ତୋତେ କହି ବି ପାରିବିନି।" ଆରେ ବାବା, ସେ ସମସ୍ୟାଟା କ'ଣ ସେଇଟା ଜାଣିଛେ? ସେଇ ସମସ୍ୟାକୁ ନେଇକି ଆମେ ଆଜି ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ତା ମୂଳକୁ ଯିବା। ଆକ୍ଚୁଆଲି ସମସ୍ୟାକୁ ଆମେ କିଭଳି ଭାବେ ଜଷ୍ଟିଫାଏ ଦେଉଛେ। ଗୋଟିଏ ରାଜ୍ୟରେ ହଠାତ୍ ମନ୍ତ୍ରୀ ମରିଗଲେ। ମନ୍ତ୍ରୀ ମରିଗଲା ପରେ ରାଜ୍ୟ ସାରା ଭାଳେଣି ପଡ଼ିଗଲା, କିଏ ନୂତନ ମନ୍ତ୍ରୀ ଗାଦିରେ ବସିବ? ରାଜା ଅବାକ ହେଇ ପଡ଼ିଲେ, ବିଚଳିତ ହୋଇ ପଡ଼ିଲେ, ବହୁତ ଚିନ୍ତାରେ ଥିଲେ। ହଁ, ଚିନ୍ତା କରିବେନି ବା କେମିତି? ସେ ମନ୍ତ୍ରୀ ଏମିତି ସେମିତି ମନ୍ତ୍ରୀ ନଥିଲେ, ବହୁତ ବୁଦ୍ଧିମାନ ଥିଲେ, ବହୁତ ଜ୍ଞାନୀ ଥିଲେ, ବହୁତ ଗୁଣୀ ଥିଲେ। ତାକୁ ହରାଇବା ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ। ରାଜ୍ୟର ସାରା ଗୋଟେ ପ୍ରତିଯୋଗିତା ରଖିଲେ। ଯିଏ ସେ ପ୍ରତିଯୋଗିତାରେ ଭାଗ ନେବ ଏବଂ ଉତ୍ତୀର୍ଣ୍ଣ ହେବ, ତାଙ୍କୁ ମନ୍ତ୍ରୀ ପଦରେ ବସାଯିବ। କଠିନ ପ୍ରତିଯୋଗିତା ଥିଲା। ଏହି ପ୍ରତିଯୋଗିତାକୁ ସମସ୍ତେ ଆସିବା ପାଇଁ ରାଜି ନଥିଲେ, କାରଣ ମନରେ ଭୟ ଥିଲା, ରାଜା କାଳେ ମୃତ୍ୟୁଦଣ୍ଡ ଦେଇଦେବେ କି। କିନ୍ତୁ ସେ ଡରକୁ ଖାତିର ନକରି ତିନି ଜଣ ବ୍ୟକ୍ତି ଆସିଥିଲେ ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ସେମାନଙ୍କ ପାଇଁ ଏହା ଥିଲା ପ୍ରତିଯୋଗିତା କି ଗୋଟିଏ ରୁମ୍ରେ ସେମାନଙ୍କୁ ବନ୍ଦ କରାଯିବ, ଗୋଟିଏ ତାଲା ଦିଆଯିବ, ସେ ତାଲାରେ କିଛି ଅଙ୍କ ଥିବ। ତାକୁ ଯଦି କିଏ ସମାଧାନ କରିକି ସେ ତାଲାକୁ ଫିଟେଇ ଦେବ, ସେ ହିଁ ମନ୍ତ୍ରୀ ପଦ ପାଇବ। ପ୍ରତିଯୋଗିତାର ପୂର୍ବଦିନ ସେମାନଙ୍କୁ କିଛି ବହି ଦିଆଗଲା। ତାଲା ସମ୍ବନ୍ଧୀୟ ଯେଉଁ ଅଙ୍କକୁ ସମାଧାନ କରିବା ପାଇଁ ସେଇ ପୁସ୍ତକ ଦିଆଯାଇଥିଲା ସେମାନଙ୍କୁ। ରାତି ସାରା ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ରାତି ସାରା ପଢ଼ିଲେ ସେ ବହିକି, କେମିତି ସେ ଅଙ୍କକୁ ସମାଧାନ କରିବେ। ସକାଳ ହେଲେ ପ୍ରତିଯୋଗିତା ଅଛି। କିନ୍ତୁ ତୃତୀୟ ଜଣକ ବ୍ୟକ୍ତି ଶାନ୍ତ ଭାବେ ଶୋଇ ରହିଥିଲା, ଅପେକ୍ଷା କରିଥିଲା ସକାଳକୁ। ସକାଳ ହେଲା, ସେମାନଙ୍କୁ ଅଲଗା ଅଲଗା ରୁମ୍ରେ ନେଇ ବନ୍ଦୀ କରାହେଲା। ଗୋଟେ ବଡ଼ ତାଲା ପଡ଼ିଲା, ସମସ୍ତଙ୍କ ରୁମ୍ରେ ଗୋଟେ ଲେଖା। ସେଥିରେ କିଛି ଅଙ୍କ ଦିଆଯାଇଥିଲା। ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ରାତି ସାରା ପରିଶ୍ରମ କରିଥିଲେ, ସମାଧାନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କଲେ। କିନ୍ତୁ ତୃତୀୟ ଜଣକ ବ୍ୟକ୍ତି ଶୋଇ ରହିଥିଲା। ହଠାତ୍ କି ଉଠିଲା, ତାଲା ପାଖକୁ ଗଲା ଏବଂ ତାଲାକୁ ଧୀରେ କିନି ଟାଣିଦେଲା। ତାଲା ଫିଟି ଯାଇଥିଲା। ସେ ଯେତେବେଳେ ରାଜାଙ୍କ ନିକଟକୁ ଆସି କହିଲେ, "ମହାରାଜ, ତାଲା ଖୋଲି ଯାଇଛି।" ମହାରାଜ ତାକୁ ଧରି ଦୁଇ ପ୍ରଥମ ଏବଂ ଦ୍ୱିତୀୟ ବ୍ୟକ୍ତି ଜଣ ପାଖକୁ ତାଙ୍କୁ ନେଇକି ଆସିଲେ। କହିଥିଲେ, "ଆଉ ବେକାର ଚେଷ୍ଟା କରିବା ଦରକାର ନାହିଁ, ଆମକୁ ଆମ ମନ୍ତ୍ରୀ ମିଳିଯାଇଛି।" ଏ ଦୁଇ ଜଣ ବ୍ୟକ୍ତି ଅବାକ ହେଇକି ମହାରାଜଙ୍କ ମୁହଁକୁ ଅନେଇଥାନ୍ତି। "ହେ ମହାରାଜ, ଏଇଟା କେମିତି ସମ୍ଭବ? ଆମେ ରାତି ସାରା ପଢ଼ିଲୁ, ଏତେ ପରିଶ୍ରମ କଲୁ, ଏପର୍ଯ୍ୟନ୍ତ ସେ ଅଙ୍କକୁ ସମାଧାନ କରିପାରୁନୁ, କିନ୍ତୁ ସେ କେମିତି ସେ ତାଲାକୁ ଖୋଲିକି ଆପଣଙ୍କ ନିକଟକୁ ଆସିଲେ?" ମହାରାଜ ହସିକି କହିଲେ, "ଆପଣ ସିନା ତାଲାରେ ମଧ୍ୟରେ ଥିବା ଅଙ୍କକୁ ଦେଖିଥିଲେ, କିନ୍ତୁ ତାଲାକୁ ଦେଖିଥିଲେ କି? ତାଲା ପ୍ରକୃତରେ ପଡ଼ିଛି କି ନାହିଁ? ଆପଣ ଅଙ୍କ ପଛରେ ଧାଇଁଲେ।" ତେଣୁ ମୋର କହିବାର ଅର୍ଥ ସାଙ୍ଗମାନେ, ଆପଣଙ୍କ ଜୀବନରେ ଯେତେବେଳେ ବି ସମସ୍ୟା ଆସୁଛି, ଯେତେ ବି ସମସ୍ୟା ଅଛି ନା କାହିଁକି, ପ୍ରକୃତରେ ସେ ସମସ୍ୟାଟା ଆସିଛି କି ନାହିଁ, ସେ ତାଲା ରୂପକ ସମସ୍ୟା ପଡ଼ିଛି କି ନାହିଁ, ତାକୁ ଥରେ ପରୀକ୍ଷା କରି ନିଅନ୍ତୁ। କାହିଁକି ନା ଆମ ଜୀବନରେ ଆସୁଥିବା ସମସ୍ୟା ମଧ୍ୟରୁ 80% ସମସ୍ୟା ହେଉଛି ଅବାସ୍ତବ, କାଳ୍ପନିକ ଏବଂ ସନ୍ଦେହ। ଆଉ 20 ଭାଗ ସମସ୍ୟା ହେଉଛି ବାସ୍ତବ ସମସ୍ୟା। କିନ୍ତୁ ଆମେ ସର୍ବଦା ସେଇ 80 ଭାଗ ସମସ୍ୟା ଉପରେ ଗୁରୁତ୍ୱ ଦେଇଥାଉ, ଯେଉଁଟାକି କାଳ୍ପନିକ, ସନ୍ଦେହ। ଆଉ 20 ଭାଗ ସମସ୍ୟା ଯେଉଁଟାକି ବାସ୍ତବ, ଆମେ ତାକୁ କେବେ ବି ଗୁରୁତ୍ୱ ଦେଉନଥାଉ, ଯାହାଫଳରେ ସମସ୍ୟା କମିବା ବଦଳରେ ଅଧିକ ଅଧିକ ବଢ଼ିଯାଇଥାଏ। ତେଣୁ ଯେତେବେଳେ ବି ପ୍ରଶ୍ନକୁ ବୁଝିନଥିବ, ସେତେବେଳେ ଉତ୍ତରର ଆଶା ହିଁ ରଖିବ ନାହିଁ, କାହିଁକିନା ଉତ୍ତର ବାହାରିବ ହିଁ ନାହିଁ। ତେଣୁ ମୋର କହିବାର ଅର୍ଥ ସାଙ୍ଗମାନେ, ଯେତେବେଳେ ବି ନିଜ ଜୀବନରେ ସମସ୍ୟା ଆସୁଛି ନା, କେବେ ବାହାନା କରିବା ନାହିଁ, ସନ୍ଦେହ କରିବା ନାହିଁ। ସର୍ବଦା ପରୀକ୍ଷା କରିନେବା ଉଚିତ କି ସେ ସମସ୍ୟାଟି ସତ ନା ମିଛ, ସେ ସମସ୍ୟା ରୂପକ ତାଲା ପଡ଼ିଛି କି ନାହିଁ। ଆଶା କରୁଛି ଏହାର ମର୍ମ ଆପଣ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।